ହେଉଛି ପବିତ୍ର ଚିତଲାଗି ଅମାବାସ୍ୟା। ଓଡ଼ିଆ ଲୋକେ କୁହନ୍ତି ଚିତଉ ଅମାବାସ୍ୟା। ଘରେ ଘରେ ଚିତଉ ପିଠା ହେବ ଆଉ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ବିଲରେ ଶସ୍ୟ ରକ୍ଷା ପାଇଁ ଚିତଉ ପିଠା ଭୋଗ ମଧ୍ୟ ହେବ। ଓଡ଼ିଆଙ୍କ ପାଇଁ ଏ ଦିନଟିର ମହତ୍ଵ ବେଶ ଅଧିକ, କାରଣ ଏହି ଦିନ ଶ୍ରୀମନ୍ଦିରରେ ପୂଜିତ ଶ୍ରୀବିଗ୍ରହମାନଙ୍କ ମଥାରେ ରତ୍ନଚିତା ଲାଗି କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନଙ୍କ ଶ୍ରୀମୁଖରେ ବର୍ଷ ତମାମ ଲାଗି ରହୁଥିବା ରତ୍ନଚିତା ଓ ରାହୁରେଖା ଅପସାରଣ କରି ନିଆଯାଇଥାଏ। ରଥଯାତ୍ରା ସମୟରେ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ଠାକୁରମାନଙ୍କ ଶ୍ରୀମୁଖରେ ଏ ଦୁର୍ଲଭ ଅଳଙ୍କାର ଦେଖିବାକୁ ମିଳିନଥାଏ। ରଥଯାତ୍ରାରୁ ଫେରିବା ପରେ ଠାକୁରମାନେ ଶ୍ରାବଣ ଶୁକ୍ଳ ଅମାବାସ୍ୟା ତିଥିରେ ପୁଣି ଥରେ ଦୁର୍ଲଭ ରତ୍ନଚିତା ଧାରଣ କରିଥାନ୍ତି, ଯାହାକୁ ଚିତାଲାଗି ବା ଚିତ୍ରକ ପର୍ବ ବୋଲି କୁହାଯାଏ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ସୁବର୍ଣ୍ଣଯୁକ୍ତ ହୀରା, ନୀଳା ଓ ପ୍ରପନ୍ନ ଜଡ଼ିତ ଦୁର୍ଲଭ ଧାତବ ଚିତାମାନ ଲାଗି କରାଯାଇଥାଏ। ଏହି ସମୟରେ ମହାପ୍ରଭୁଙ୍କ ପାଖରେ ପାରମ୍ପରିକ ଚିତଉ ପିଠା ପ୍ରସାଦ ଭାବେ ଲାଗି କରାଯାଇଥାଏ। ଏଥିପାଇଁ ଓଡ଼ିଆ ଘରେ ମଧ୍ୟ ଚିତଉ ପିଠା ଭୋଗ ହୁଏ। ଶ୍ରାବଣ ଅମାବାସ୍ୟା ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ଭାବେ ପାଳିତ ହୋଇଥିବା ବେଳେ ଉତ୍ତର ଭାରତରେ ହରିଆଲି ଅମାବାସ୍ୟା, ଆନ୍ଧ୍ରପ୍ରଦେଶରେ ଚୁକଲା ଅମାବାସ୍ୟା, ମହାରାଷ୍ଟ୍ରରେ ଗଠି ଅମାବାସ ଏବଂ କର୍ଣ୍ଣାଟକରେ ଭୀମାନୀ ଅମାବାସ୍ୟ ବା ଦିବସୀ ଗୌରୀ ପୂଜନ ଆଦି ନାମରେ ପାଳନ କରାଯାଇଥାଏ। ଶ୍ରୀମନ୍ଦିରର ରତ୍ନବେଦୀରେ ମହାପ୍ରଭୁଙ୍କ ମଥାରେ ବର୍ଷ ତମାମ ଝଟକୁଥିବା ମଥା ଅଳଙ୍କାରକୁ ଚିତା କୁହାଯାଏ। ଶ୍ରୀଜଗନ୍ନାଥଙ୍କ ରତ୍ନଚିତାକୁ ହୀରା ଚିତା କୁହାଯାଏ। ଏହି ଚିତା ମଝିରେ ନାୟକ ଭାବରେ ଗୋଟିଏ ବଡ଼ ହୀରା ଖଞ୍ଜାଯାଇଛି। ତାହାର ରଙ୍ଗ ଧଳା ହୋଇଥିବାରୁ ତାହାର ଅନ୍ୟ ନାମ ଧଳା ଚିତା। ଶ୍ରୀ ବଳଭଦ୍ରଙ୍କ ରତ୍ନଚିତାକୁ ନୀଳା ଚିତା କୁହାଯାଏ। ସେଥିରେ ବଡ଼ ନାୟକ ଭାବରେ ଗୋଟିଏ ବଡ଼ ମର୍କତ ମଣି ଖଞ୍ଜାଯାଇଥାଏ। ଏହି ନୀଳା ଚିତା ସବୁଜ ରଙ୍ଗର ହୋଇଥିବାରୁ ତାହାକୁ ନୀଳା ଚିତା କୁହାଯାଏ। ଦେବୀ ସୁଭଦ୍ରାଙ୍କ ରତ୍ନଚିତାକୁ ମାଣିକ୍ୟ ଚିତା ଓ ନାଲି ଚିତା କହିଥାନ୍ତି। ଶ୍ରୀ ବଳଭଦ୍ରଙ୍କ ରତ୍ନଚିତା ପରି ଏହି ମାଣିକ୍ୟ ଚିତାରେ ମଧ୍ୟ ନାୟକ ଭାବରେ ରହିଛି ଗୋଟିଏ ବଡ଼ ମର୍କତ ମଣି। ଭୁବନେଶ୍ୱରରୁ ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।